ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମ୍ବଲପୁର ଆସି ଦିଦି ସହିତ ଟିକେ ବୁଲାବୁଲି ନ କଲେ ମୋତେ ଜମା ବି ଭଲ ଲାଗେନି। ଆଉ ସକାଳଟି ମୋର ଷ୍ଟାର୍ଟ ହେଇଥିଲା ଗୋଟେ କପ୍ ଆଖୁ ପଣାରୁ। ଆଉ ଗୋଟେ କପ୍ ଆଖୁ ପଣା ପିଇ ଦେଇ ମୁଁ ବାହାରି ପଡ଼ୁଥିଲି ସମ୍ବଲପୁର ଡେଲି ମାର୍କେଟକୁ। ଆଉ ମାର୍କେଟରେ ଏମିତି ବୁଲାବୁଲି କରୁ କରୁ ମୋ ନଜରଟି ପଡ଼ିଯାଇଥିଲା ନଡ଼ା ଉପରେ, ଯେଉଁଟାକି ଏଇଟା ସମ୍ବଲପୁରୀ ଲାଙ୍ଗୁଏଜରେ ଖଡ଼ା ବୋଲି କହୁଛନ୍ତି, ବଟ୍ ଆମ ଆଡ଼େ ଏହାକୁ ନଡ଼ା ହିଁ କୁହନ୍ତି। ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଦିଦିକୁ କିଛି ପରିବା ଘର ପାଇଁ ନେବାର ଥିଲା, ତ ସିଏ ଆଉ ମୁଁ ମିଶିକିନା ଘର ପାଇଁ କିଛି ପରିବା କିଣାକୁଣି କରିସାରିଲା ପରେ ଭାରି ବ୍ୟାଗଟାକୁ ଉଠେଇ ଆମେ ପଳେଇ ଯାଇଥିଲୁ ନାସ୍ତା ଦୋକାନକୁ, ମାନେ ଜଳଖିଆ ଦୋକାନକୁ। ସେଇଠି ଟିକେ ବି ଲେଟ୍ ନ କରି ଜଳଖିଆ ଫଟାଫଟ କିଣାକୁଣି କରିସାରିଲା ପରେ ମୁଁ ପଳେଇ ଯାଇଥିଲି ପଇଡ଼ ଦୋକାନକୁ, କାହିଁକିନା ମୋ ପାଇଁ ଗୋଟେ ମୋତେ ପଇଡ଼ ନେବାର ଥିଲା। ପଇଡ଼ଟିକୁ ଧରି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ମୁଁ ଟିକେ ବି ଲେଟ୍ ନ କରି ଟକ୍ ଟକ୍ କରି ସବୁ ନାସ୍ତା ଗିଳି ନେଇଥିଲି, କାହିଁକିନା ମୁଁ ସକାଳୁ କିଛି ଖାଇନଥିବାରୁ ମୋତେ ପ୍ରବଳ ଭୋକ ଲାଗୁଥିଲା। ଆଉ ତାପରେ ମୁଁ ଆଉ ମୋ ଝିଆରୀ ମିଶି ପଳେଇ ଯାଇଥିଲୁ ଆମସଡ଼ା ତିଆରି କରିବା ପାଇଁ। ଯେହେତୁ ମୁଁ ଆଗରୁ କେବେ ଆମସଡ଼ା ତିଆରି କରିନଥିଲି, ଏଇଟା ମୋର ଥିଲା ଫାର୍ଷ୍ଟ ଟାଇମ୍। ଆଉ ତାପରେ ମୁଁ ପଳେଇ ଯାଇଥିଲି ଲଞ୍ଚ କରିବାକୁ। ଲଞ୍ଚରେ ଆଜି ଭେଜ୍ ଆଉ ନନ୍ଭେଜ୍ ଥିଲା। ଦେଖନ୍ତୁ, ମୋ ପୁଅ କେମିତି ମୋତେ ନନ୍ଭେଜ୍ ଦେଖେଇ ଦେଖେଇ ଖାଉଛି। ଯେହେତୁ ମୁଁ ନନ୍ଭେଜ୍ ଖାଉନଥିଲି ଶନି ଓଷା କରୁଥିବାରୁ, ତ ମୁଁ ଭେଜ୍ ହିଁ ଖାଇଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।